ତାଲିବାନରେ ଆଜି ଆମେରିକାର ଶେଷ ଦିନ, ଯେଉଁ ଅଗଷ୍ଟ 31 ତାରିଖ ଡେଡ୍ଲାଇନ୍ ଥିଲା ଆଜି ହିଁ ସରୁଛି। ଦୀର୍ଘ 20 ବର୍ଷ ଧରି ଆଫଗାନିସ୍ତାନରେ ଆଧିପତ୍ୟ ବିସ୍ତାର କରିଥିବା ଆମେରିକା ବର୍ତ୍ତମାନ ବିଦାୟ ପରେ ଦେଶର ଅବସ୍ଥା କ'ଣ ହେବ ସେ ନେଇ ସାରା ବିଶ୍ୱର ନଜର ରହିଛି ବର୍ତ୍ତମାନ ଆମେରିକା ଓ ତାଲିବାନ ଉପରେ। କାହିଁକିନା ଆଫଗାନିସ୍ତାନରେ ଆମେରିକାର ମିଶନ ଶେଷ, କାବୁଲ ଛାଡ଼ିଛନ୍ତି ଆମେରିକାର ଶେଷ ଯବାନ ମେଜର ଜେନେରାଲ କ୍ରିସ୍ ଡୋନାୟୁ, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ୟୁଏସ୍ ପ୍ରତିରକ୍ଷା ବିଭାଗ। ଆତଙ୍କବାଦୀ ଦ୍ୱାରା ତୁହାକୁ ତୁହା ରକେଟ୍ ଆକ୍ରମଣ ଏବଂ ଆମେରିକା ସେନାର ଜବାବୀ କାର୍ଯ୍ୟାନୁଷ୍ଠାନ ଭିତରେ ଆଜି କାବୁଲରୁ ଆମେରିକା ସେନା ଉଦ୍ଧାର ପ୍ରକ୍ରିୟା ଶେଷ କରିଛି। ସମସ୍ତ କୂଟନୀତିଜ୍ଞ କର୍ମଚାରୀ ଓ ତାଲିକାଭୁକ୍ତ ନାଗରିକଙ୍କୁ ଆମେରିକା ଖାଲି କରାଇ ନେଇଥିବା ବେଳେ ଆଜି ଶେଷ ଉଡ଼ାଣ ଭରିଛି ଆମେରିକା। ଯେକୌଣସି ମୁହୂର୍ତ୍ତରେ ଆତଙ୍କବାଦୀଙ୍କ ଆଡ଼ୁ ବଡ଼ ଆକ୍ରମଣ ଆଶଙ୍କା ବଳବତ୍ତର ରହିଥିବାରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ହୋଇଛି। ବିମାନ ବନ୍ଦରରେ 3 ମୁଖ୍ୟ ପ୍ରବେଶ ପଥକୁ ଗତକାଲିଠାରୁ ନିଜ ନିୟନ୍ତ୍ରଣକୁ ନେଇଥିବା ତାଲିବାନ ଆଜି ସମଗ୍ର ବିମାନ ବନ୍ଦରକୁ କବ୍ଜା କରିଛି। ଏଥିପାଇଁ ଆମେରିକା ସେନା ମଧ୍ୟ ତାଲିବାନକୁ ସମସ୍ତ ସହାୟତା କରିଛି। ସାମରିକ ଜୋନ୍ରୁ ଏଣିକି କୌଣସି ବିମାନ ତାଲିବାନର ବିନା ଅନୁମୋଦନରେ ଉଡ଼ାଣ କରିପାରିବ ନାହିଁ ବୋଲି ଘୋଷଣା କରାଯାଇଛି। ଉଡ଼ାଣ ପରେ ତାଲିବାନ କଟକଣା ଜାରି କରିବା ସହ ଏଣିକି ଲୋକଙ୍କୁ ଖାଲି କରିବା ପ୍ରକ୍ରିୟା ତାଲିବାନର କଢ଼ା ଯାଞ୍ଚ ବ୍ୟବସ୍ଥା ଭିତରେ ହିଁ ହେବ ବୋଲି ତାଲିବାନ ମୁଖପାତ୍ର କହିଛନ୍ତି। ଅଗଷ୍ଟ 14 ଆଜି ପର୍ଯ୍ୟନ୍ତ ଆମେରିକା ଓ ଏହାର ସହଯୋଗୀ ରାଷ୍ଟ୍ର 170,000 ଲୋକଙ୍କୁ ଖାଲି କରାଇଛନ୍ତି। ଆଜି ଶେଷ ପର୍ଯ୍ୟାୟରେ 1200 ଲୋକଙ୍କୁ କାବୁଲରୁ ସ୍ଥାନାନ୍ତର କରାଯାଇଥିବା ହ୍ୱାଇଟ୍ ହାଉସ୍ ପ୍ରବକ୍ତା କହିଛନ୍ତି। ବ୍ରିଟେନ୍, ଫ୍ରାନ୍ସ, ଜର୍ମାନୀ ଆଦି ରାଷ୍ଟ୍ର ଉଦ୍ଧାର ପ୍ରକ୍ରିୟା ଶେଷ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ରହିଲା ବର୍ତ୍ତମାନ ତାଲିବାନ, ଆଉ ଯେଉଁ ତାଲିବାନ ପାଇଁ ହିଁ ଆଫଗାନିସ୍ତାନ ଆଉ ଆମେରିକାର ସମ୍ପର୍କ ବର୍ତ୍ତମାନ ଛିନ୍ନ ହୋଇଯାଇଛି। 20 ବର୍ଷର ସମ୍ପର୍କ ଯେଉଁଟା ଆମେରିକାକୁ ସମସ୍ତେ ହିଁ ଦୋଷ ଦେଇଛନ୍ତି। ତେଣୁ ଆପଣମାନେ କେତେ ସପୋର୍ଟ କରନ୍ତି ଆମେରିକାକୁ ନା ଆଫଗାନିସ୍ତାନକୁ, ନିଶ୍ଚିତ ଭାବରେ ଆପଣମାନେ ହିଁ ଡିସାଇଡ଼ କରନ୍ତୁ ଏଠି କାହାର ଭୁଲ ରହିଛି ଆମେରିକା ପଳାଇଯିବା ପଛରେ। ରହୁଛି, ନମସ୍କାର।